ହେଉଛି ରାଜଧାନୀ ରାଜଭବନ ଉଦ୍ୟାନର ଦୃଶ୍ୟ। ସର୍ବସାଧାରଣଙ୍କ ନିମନ୍ତେ ଜାନୁଆରୀ 6 ତାରିଖରୁ ଆରମ୍ଭ କରି ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ଉଦ୍ୟାନ ପ୍ରତିଦିନ ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ଖୋଲା ରହିବ। ଉଦ୍ୟାନରେ 29 କିସମର ଫୁଲ ଦେଖିବାକୁ ମିଳୁଛି, ଯାହାକି ଉଦ୍ୟାନର ମୁଖ୍ୟ ଆକର୍ଷଣ ସାଜିଛି। ବେଙ୍ଗାଲୁରୁରୁ ଅନେକ ଫୁଲର ଚାରା ମଗାଯାଇଥିବା ବେଳେ କିଛି ଚାରା ସ୍ଥାନୀୟ ନର୍ସରୀ ଏବଂ ଆଉ କିଛି ମାଳି ଉଦ୍ୟାନ ମଧ୍ୟରେ ପ୍ରସ୍ତୁତ କରାଯାଇଛି। 12 ଜଣ ମାଳି ଏହି ଫୁଲ ବଗିଚାକୁ ବେଶ୍ ଆକର୍ଷଣୀୟ ଢଙ୍ଗରେ ସଜେଇ ରଖିଛନ୍ତି। ବିଭିନ୍ନ କିସମର ଗୋଲାପ ସାଙ୍ଗକୁ ପିଟୁନିଆ, ଗ୍ଲାଡିଓଲି, ଏଜେଲିଆ, କେଲେଣ୍ଡୁଲା, ଡାଲିଆ, ବିଭିନ୍ନ ପ୍ରକାରର ଗେଣ୍ଡୁ ଓ ସେବତୀ ଉଦ୍ୟାନର ଶୋଭାବର୍ଦ୍ଧନ କରୁଛି। ପ୍ରଥମ ଦିନ ଉଦ୍ୟାନ ଫାଟକ ଖୋଲୁ ଖୋଲୁ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କ ଉପସ୍ଥିତି ଦର୍ଶକଙ୍କୁ ଉତ୍ସାହିତ କରିଥିଲା। କଡ଼ା ସୁରକ୍ଷା ବଳୟରେ ରହୁଥିବା ରାଜ୍ୟପାଳ ଲୋକଙ୍କ ସହ ମିଶିଥିଲେ, ଉଦ୍ୟାନ ବୁଲିବା ସହ ହସଖୁସି ଓ ବାର୍ତ୍ତାଳାପ କରିଥିଲେ। ଲୋକମାନେ ବି ତାଙ୍କ ସହ ସେଲ୍ଫି ନେବାର ଅବସର ହାତଛଡ଼ା କରିନଥିଲେ। ରାଜ୍ୟର ପ୍ରଥମ ମହିଳା ଅର୍ଥାତ୍ ରାଜ୍ୟପାଳଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ଥିଲେ। ଉଭୟଙ୍କ ପିଲାମାନଙ୍କୁ ଚକୋଲେଟ୍, ପେନ୍, ପେନ୍ସିଲ୍ ଆଦି ବାଣ୍ଟିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପିଲାମାନଙ୍କୁ ଡାକି କରି ସେମାନଙ୍କ ସେଲ୍ଫି ନେବାର ଇଚ୍ଛାକୁ ମଧ୍ୟ ପୂର୍ଣ୍ଣ କରିଥିଲେ। ପ୍ରଥମ ଦିନ ପ୍ରାୟ 4000 ପର୍ଯ୍ୟଟକ ଏହାକୁ ଉପଭୋଗ କରିବାକୁ ଆସିଥିଲେ। ପଲ ପଲ ହରିଣଙ୍କ ଡିଆଁ ଡିଇଁ ସାଙ୍ଗକୁ ସନ୍ତରଣତ ରଙ୍ଗବେରଙ୍ଗ ମାଛ ଦେଖିବାକୁ ମିଳୁଛି। ଛୋଟ ଏକ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଅପରାହ୍ନର ସୁନେଲି ଖରା ସହ ପାଣିର ଫୁଆରା, ଅଙ୍କା ବଙ୍କା ଖେଳ ଓ ସବୁଜିମା ଘାସ ଗାଲିଚା ଟାଣି ନେଉଥିଲା ସ୍ୱପ୍ନର ଦୁନିଆକୁ। ନାଲି, ହଳଦିଆ, ଗୋଲାପୀ ଓ ନାରଙ୍ଗୀ ରଙ୍ଗର ଫୁଲର ସମ୍ଭାରକୁ ଅପଲକ ନୟନରେ ଚାହିଁ ରହୁଛନ୍ତି ପ୍ରକୃତ ପ୍ରେମୀ। କିଏ ପ୍ରକୃତିର ଏହି ସୌନ୍ଦର୍ଯ୍ୟକୁ ଆଖି ପୁରାଇ ଦେଖି ନେଉଛି, ତ କିଏ କ୍ୟାମେରା ଲେନ୍ସରେ ବାନ୍ଧି ନେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏକ୍ସପର୍ଟ।